ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅନନ୍ୟ। ଭକତ ଭାବରେ ବନ୍ଧା ହୋଇଥାନ୍ତି ଠାକୁର। ଭଗବାନଙ୍କ ଆଶିଷ ଟିକେ ପାଇବାକୁ ପଙ୍ଗୁଟିଏ ବି ପର୍ବତ ଲଙ୍ଘିଥାଏ। ଏମିତି ଅନେକ ଭକ୍ତଙ୍କ କାହାଣୀ ଆପଣ ଶୁଣିଥିବେ, ଜାଣିଥିବେ। ହେଲେ କେବେ ଶୁଣିଛନ୍ତି କି ଭକ୍ତଟିଏ ଚିଠି ଜରିଆରେ ଭଗବାନଙ୍କୁ ଦୁଃଖ ଜଣାଇଥିବା କଥା? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ସମ୍ବଲପୁରରୁ ନଜର ଆସିଥିବା ଘଟଣା ଏବେ ସୃଷ୍ଟି କରିଛି ଆଲୋଡ଼ନ। ନିଜ ଶାଶ୍ୱତ ପ୍ରେମ ପାଇବାକୁ ମାଙ୍କ ନିକଟରେ କରିଛି ଗୁହାରି। ଖାଲି ସେତିକି ନୁହେଁ, ଆଉ ଜଣେ ମଧ୍ୟ ଶତ୍ରୁ ହାତରୁ ଜୀବନ ରକ୍ଷା ଲାଗି କରିଛନ୍ତି ନିବେଦନ। ମା ସମଲେଇଙ୍କ ହୁଣ୍ଡିରୁ ମିଳିଛି ଏମିତି କିଛି ହାତ ଲେଖା ଚିଠି। ଜୟ ମା ସମଲେଇ, ମା ଗୋ ମୋର ଗ୍ରହଣ କରିବୁ ଜୁହାର। ମା ଆଶା ନେଇ ଆସିଛି ଏଠାକୁ, ମୋ ପ୍ରେମକୁ ସ୍ୱୀକୃତି ମିଳୁ। ରବୀନ୍ଦ୍ର ସଙ୍ଗେ ମୋର କରେଇଦିଏ ବାହାଘର, ତା ପୁଣି ସମସ୍ତଙ୍କ ସହମତିରେ। ଏମିତି ଚିଠିଟି ଲେଖି ଗୁହାରି କରିଛନ୍ତି ଜଣେ ଯୁବତୀ। ଓଡ଼ିଆ ଭାଷାରେ ଲେଖା ଚିଠିକୁ ନେଇ ସବୁଠି ଚର୍ଚ୍ଚା। ସେହିଭଳି ବଙ୍ଗଳା ଭାଷାରେ ଲେଖାଥିବା ଚିଠିଟିଏ ମିଳିଥିଲା ହୁଣ୍ଡିରୁ। ଲେଖାଥିଲା, ମୋ ମା ପରିବାରକୁ ଓ ମୋତେ ଶାନ୍ତି ଫେରାଇ ଦିଅ, ଶତ୍ରୁ ହାତରୁ ମୁକ୍ତି ଦିଅ, ମୁଁ ବଞ୍ଚିବାକୁ ଚାହେଁ। ଚିଠିରେ ମାଙ୍କୁ ଗୁହାରି କରିଥିବା ଦମ୍ପତି ସେମାନଙ୍କ ନାମ ଓ ଗୋତ୍ର ବି କରିଛନ୍ତି ଉଲ୍ଲେଖ। ହେଲେ ଚିଠିରେ ଦର୍ଶାଯାଇଥିବା ସେମାନଙ୍କ ଶତ୍ରୁ କିଏ, ସେମାନେ ଏବେ ସୁରକ୍ଷିତ ନା ନାହିଁ, ଏଭଳି ତମାମ ପ୍ରଶ୍ନ ଏବେ ଚିଠି ପଢ଼ିଥିବା ଲୋକଙ୍କ ମନରେ ଘୁରି ବୁଲୁଛି। ସେଭଳି ମାଲାୟାଲମ ଭାଷାରେ ଲେଖାଥିବା ଚିଠିଟି ପଢ଼ିବା ଥିଲା ଅସମ୍ଭବ। ଆଉ ଗୋଟିଏ ଚିଠିରେ ଥିଲା ଜଣେ ଅଭିଭାବକଙ୍କର, ଯେ ନିଜ ଝିଅ ନିଟ୍ ପରୀକ୍ଷାରେ କିଭଳି ସଫଳତା ପାଇବେ ସେ ନେଇ ମାଙ୍କ ନିକଟରେ ଗୁହାରି କରିଥିଲେ ଭକ୍ତ। ଏଥିରେ ତାଙ୍କ ଝିଅର ନାମ ଉଲ୍ଲେଖ କରିଥିବା ବେଳେ ସେ ଚିଠି ଦେଇ ସେ ନିଟ୍ ପରୀକ୍ଷା ଦେଇଥିବା ଲେଖାଥିଲା। ସାଧାରଣତଃ ମାଙ୍କ ପାଖକୁ ଭକ୍ତ ପଠାଉଥିବା ଚିଠିକୁ ହୁଣ୍ଡିରୁ ବାହାର କରାଯିବା ପରେ ତାକୁ ରଖାଯାଇଥିଲା ସୁରକ୍ଷିତ ଭାବରେ। ଭକ୍ତଙ୍କ ଭାବନା ଓ ଶ୍ରଦ୍ଧାକୁ ଦୃଷ୍ଟିରେ ରଖି ଚିଠିଗୁଡ଼ିକୁ ମାଙ୍କ ନିକଟରେ କରାଯାଇଥିଲା ଅର୍ପଣ। ମଣିଷ ଯେବେ ସବୁ ଦିଗରୁ ଆଶା ଛାଡ଼ିଦିଏ ସେତେବେଳେ ନେଇଥାଏ ଈଶ୍ୱରଙ୍କ ଶରଣ। ତେବେ ଏ ବର୍ଷ ହୁଣ୍ଡିରୁ ମିଳିଥିବା ଚିଠିକୁ ନେଇ ସବୁଠି ଚର୍ଚ୍ଚା। ତେବେ ସତରେ କ'ଣ ମା ଶୁଣିବେ ଦୁଃଖ, ସଙ୍କଟକୁ କରିବେ ଉଦ୍ଧାର, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।